ମିଷ୍ଟର ବିଷ୍ଟ କହୁଛନ୍ତି କି ସେ 100ଟା ଘର ଲୋକଙ୍କ ପାଇଁ କରିକି ଦେଇଦେଲା କି। ଭାଇ, ସେ 100ଟା ଘର କରିକି ଦେଲା କଣ ପାଇଁ ନା ତାର ଏରିଆ ଅଫ ଏକ୍ସପାନସନ ସେତିକି ଅଛି। ଗୋଟେ ଓଡିଆ କ୍ରିଏଟର ନିଜର ଘରଟା ଚଳେଇ ପାରୁନି, ତମେ ତାଠୁ ଏକ୍ସପେକ୍ଟ କରିବ ସେ 100ଟା ଘର କରିକି ଦବ? ଇମ୍ପସିବଲ। ହଁ, ସେଇଟା ହିଁ ତ ରିଏଲିଟି। କଣ୍ଟେଣ୍ଟ ମାନେ ଦେଖିବାକୁ ସବୁ ଭଲ ଲାଗେ। ଏବେ କୃଷ୍ଣା କଥା ଯଦି ଆମେ ଏକ୍ସାମ୍ପଲ ନେବା, ଝିଅଟେ ଏତିକି ଆଗକୁ ଆସିବାଟା ଏତେ ସହଜ ନୁହଁ। କି ଖାଲି କୃଷ୍ଣା ନୁହଁ, ବହୁତ ଏବେ ଅଙ୍କିତା କୁହନ୍ତୁ, ଲିପି କୁହନ୍ତୁ କି ମୋ ଟିମରେ ଆଉ ମୋ ମୋ ଭଉଣୀ ମାନଙ୍କ କଥା କୁହନ୍ତୁ। ମୋ ଭଉଣୀ ମାନେ ଚୁଲି ପଦାକୁ I ନଥିଲେ, ଆଜିର ଡେଟ୍ରେ ତାଙ୍କୁ ବହୁତ ଜଣ ଜାଣିଛନ୍ତି। କାହା କଥା? ମୋ ମା କଥା ଦେଖନ୍ତୁ। ତା ତାଙ୍କର ଗୋଟେ ଆଇଡି ଅଛି ସୁପର ମମ୍। ଭାଇ, ତାଙ୍କର 13,000 ଖଣ୍ଡେ ଫଲୋଅର। ତାଙ୍କର ଫଲୋଅର କମି ମାନେ ତାଙ୍କର ଫ୍ୟାନ ବେସ୍ ମୋଠୁ ବଡ। ତ ଜିନିଷଟା କଣ ଯେ ସମସ୍ତଙ୍କ ପାଖରେ ଗ୍ରୋଇଂ ନେଚରଟା ଅଛି, ବଟ୍ ଆମେ କଣ ଫ୍ୟାକ୍ଟ ହଉଛି ଲାଙ୍ଗୁଏଜ ବେସିସରୁ ବହୁତ ସାରା ଜିନିଷ ରେଷ୍ଟ୍ରିକ୍ଟ ହେଇଯାଉଛି। ଆକ୍ଚୁଆଲି ସେମିତିର କଥା ଆଉ। ଆ ପାଇଁ କି ଯଦି ଗୋଟେ କିଛି ଆ ପାଇଁ ଦେଖନ୍ତୁ, ଆ ପାଇଁ ନିଜେ ଆର ଗୋଟିଏ ହିଁ ସଲ୍ୟୁସନ ମେନ୍ ହଉଛି ବାପା ମା ଯୋଉ ଗୋଟେ ଜିନିଷଟା କହୁନାହାନ୍ତି, "ନୋ ବେଟା ନୋ", ଏ ଜିନିଷଟା ବାପା ମା ଛାଡିବାକୁ ପଡିବ। କାହିଁକି ରେ, ଏଇଟା କହିବାର ଅଛି, ଏ "ନୋ ବେଟା ନୋ" ଚକ୍କରରେ ଅଧେ ଓଡିଆ ବର୍ବାଦ ହେଇ ପଡୁଛନ୍ତି। ସତ କଥା। ଭାବନ୍ତୁ, ଭଞ୍ଜ ହଉଛନ୍ତି ଏମିତି ଗୋଟେ ଲୋକ ଯିଏକି ଓଡିଆକୁ ନେଇକିରି ସଂସ୍କୃତ ଲେଭେଲରେ ରଖିଥିଲେ। ବଟ୍ ଭଞ୍ଜଙ୍କ ପାଇଁ ଆଜିର ଡେଟ୍ରେ ଓଡିଶାରେ କଣ ଅଛି? ଭଞ୍ଜ ବିହାର ୟୁନିଭର୍ସିଟିରୁ ପାସ୍ ଆଉଟ୍, ବଟ୍ ଭଞ୍ଜଙ୍କ ବିଷୟରେ ମୁଁ କେତେ ଜାଣିଛି? ଠିକ କଥା। PSA Talks.